ରାତି ସାରା ରୋହିତ ଶର୍ମାଙ୍କୁ ଆଣ୍ଠେଇ ଦେଲେ ମୁକେଶ ଅମ୍ବାନୀ। କହିଲେ, କଣ ଏମିତି ଖେଳ ଖେଳିବାକୁ ଟଙ୍କା ଦେଇ କିଣିଥିଲି? ମାର୍କସ୍ ଷ୍ଟୋଇନିସଙ୍କ ମାଡ଼ରେ ଛାନିଆ ହୋଇଗଲେ ନୀତା ଅମ୍ବାନୀ। ଏଥର ଟ୍ରଫି ନ ଜିତିଲେ ଟଙ୍କା ଆଣି ଫେରେଇ ଦବ। କାଲି ଥିଲା ରୋହିତ ଶର୍ମାଙ୍କ ପାଇଁ ସବୁଠାରୁ ଖରାପ ଦିନ। ମ୍ୟାଚକୁ ମ୍ୟାଚ୍ ହାରିଲେ, ପୁଣି ରାତି ସାରା ମାଲିକ ମୁକେଶ ଅମ୍ବାନୀ ତାଙ୍କୁ ପଡ଼ିଆରେ ଆଣ୍ଠେଇ ଦେଲେ। ପ୍ଲେ ଅଫ୍କୁ ଯିବାର ରାସ୍ତା ଏବେ କଣ୍ଟାରେ ପୂର୍ଣ୍ଣ ହୋଇଗଲା। ତେଣୁ ମୁମ୍ବାଇର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଉପରେ ରାଗି ଯାଇଛନ୍ତି ମାଲିକ ମୁକେଶ ଅମ୍ବାନୀ। ଆଉ ରୋହିତ ଶର୍ମାଙ୍କୁ ଆଣ୍ଠେଇ ଦେଇ ରାତି ସାରା ମନ ଇଚ୍ଛା ଗାଳି ଦେଇଛନ୍ତି। କଣ ଏମିତି ଖେଳ ଖେଳିବାକୁ ଟଙ୍କା ଦେଇ ତମମାନଙ୍କୁ କିଣିଥିଲି ବୋଲି ପ୍ରଶ୍ନ କରିଥିଲେ ମୁକେଶ। ଯୋଉ ମାର୍କସ୍ ଷ୍ଟୋଇନିସ୍ ତମକୁ ପଡ଼ିଆ ସାରା ବୁଲେଇ ବୁଲେଇ ବାଡେଇଲା, ତା ମାଲିକ କଣ ତାକୁ ବିରିୟାନୀ ଖୁଆଇ ପଡ଼ିଆକୁ ଛାଡିଥିଲା, ନା ମୁଁ ତମକୁ କୁଣ୍ଡା ତୋରାଣି ଦେଇ ପଡ଼ିଆକୁ ପଠେଇଥିଲି? ତମେ ଭାତ ମାଗିଲେ ମୁଁ କ୍ଷୀର ଦଉଛି, ଡାଲି ମାଗିଲେ ମାଛ ଦଉଛି। ତାପରେ ବି ସେ ମାର୍କସ୍ ଆସି ତମକୁ ବାଡେଇ ଦେଇ ଚାଲିଗଲା କେମିତି? ତମକୁ କୋଟି କୋଟି ଟଙ୍କା ଦେଇ ରଖିଛି କଣ ଏମିତି ମାଡ ଖାଇବା ପାଇଁ? ସେ ମାର୍କସ୍ ତମକୁ ଏମିତି ମାଡ ମାରିଲା ଯେ ମତେ ଲାଗିଲା ତମେ ନୁହେଁ, ମାଲିକ ହିସାବରେ ମୁଁ ସେ ମାଡ ଖାଉଛି। ପାହାର ସିନା ତମ ଉପରେ ବାଜୁଥିଲା, କିନ୍ତୁ କଷ୍ଟ ସବୁ ମତେ ହଉଥିଲା। ସେ ଟୋକା ତମ ମାନଙ୍କୁ ଯେମିତି କାଚି ଦେଇଗଲା, ମୋ ପାଖରେ ବସିଥିବା ଲୋକମାନଙ୍କୁ ବି ବିକଳ ଲାଗୁଥିଲା। ଆଉ ତମେ ମାନେ ସବୁ ମୋ ଟିମ୍ ର ପ୍ଲେୟାର୍ସ ବୋଲି କହିବାକୁ ମତେ ବି ଲାଜ ଲାଗିଲା। ହେଲେ ନିଜ ମନକୁ ମୁଁ ବୁଝେଇ ଦେଲି, ତାଙ୍କ ପାଳି ସରିଗଲେ ମୋ ଟୋକା ବି ମାଡ ମାରିବେ ବୋଲି ଭାବି ନେଇଥିଲି, କିନ୍ତୁ ସେତକ ବି ହେଲାନି। ମାଡ ଖାଇ ତୁମ ଅଣ୍ଟା ପିଠି ବୋଧେ ବେଣ୍ଡ ହେଇଗଲା। ତମେ ମାଡ ମାରିବ କଣ, ବିଛଣାରୁ ବି ଉଠି ପାରିଲନି। ମାର୍କସ୍ ବାଡେଇ ତମକୁ ଖଣ୍ଡିଆ କରିଦେଲା ଆଉ ଶେଷରେ ମୋହସିନ ଖାନ ତମ ରକ୍ତ ଝରେଇ ଦେଲା। ଛଅଟି ବଲ୍ ଖେଳି 11 ରନ୍ ବି କରିପାରିଲନି। ଗୋଟିଏ ଛକା କି ଚୌକା ବି ମାରିପାରିଲନି। ଆଉ ଆମେ ଆଗକୁ ଯିବା କେମିତି? ପ୍ଲେ ଅଫ୍ ଖେଳିବା କେମିତି? ସେ ମହସିନ ଖାନ କଣ ଖାଇ କାଲି ପଡ଼ିଆକୁ ଆସିଥିଲା, ତାଠାରୁ ବୁଝିବାକୁ ପଡିବ। ଆଉ ସେଇ ଖାଦ୍ୟ ଆଣି ତମକୁ ଦବାକୁ ପଡିବ। ନହେଲେ ମୁଁ ବଡ କଷ୍ଟ କରି ଯୋଉ ନାଁ କରିଥିଲି, ତମେ ତାକୁ ମାଟିରେ ମିଶେଇ ସାରିଲଣି। ଆଉ ତମ ଉପରେ ଭରସା କରି ହବନି ବୋଲି ରୋହିତ ଶର୍ମାକୁ ଶୁଣାଇ ଦେଇଛନ୍ତି ମାଲିକ ମୁକେଶ ଅମ୍ବାନୀ। ଏଥର ଟ୍ରଫି ଜିତି ନ ପାରିଲେ ଟଙ୍କା ଆଣି ଫେରେଇ ଦବ ବୋଲି କହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ମାଲିକ। ହଁ ଆଜ୍ଞା, ଏକ ରୋମାଞ୍ଚକର ମ୍ୟାଚ୍।